ଯେତେବେଳେ ବାହାଘର ହେଲା କାନ୍ଦିଲା ଆସିକିରି କହିଲା କ'ଣ କରିବି, ମୋ ସାଙ୍ଗମାନେ କହୁଛନ୍ତି ଏ କଳାକାର ଦୁନିଆ ଲଫଡ଼ା, ଦୁନିଆ ତାଙ୍କର ଇଏ ଥିବ, କ'ଣ କରିବି, ଆଉ ଆଙ୍କର ହଜାରେ ଇଏ, ସେ କେଉଁ ହେଡ଼ମାଷ୍ଟର ହଉ ଆଏସ୍ ଓଏସ୍ ଅଫିସର ପଦେ ଆସିକିରି କ୍ୟାମେରା ଆଗରେ ଡାଇଲଗ୍ କହିଦିଅ, ମୁଁ ଜାଣିବି ଠିକ୍, ମୁଁ ନଣ୍ଡା ହେଇକିରି ଘରକୁ ପଳେଇବି। ଆପଣ ଯେମିତି କହୁଥିଲେ ଭାଉଜ ପୂର୍ବରୁ ଆୱାର୍ଡ ନେଇଗଲେ ରାଗୁଥିଲେ, ଏବେ ଆଉ ଭାଉଜ ରାଗୁନାହାନ୍ତି ତ? ନାଇଁ ନାଇଁ ନାଇଁ, ଆଉ ଭାଉଜ ରାଗିବାର ନାହିଁ, ସେ ବହୁତ ଖୁସି ଅଛି। ସେ ଯାହା ହଉ କହିଲା ମୁଁ କେଉଁ ଜନ୍ମରେ, ସତରେ ମୋ ମିସେସ୍କୁ ଏବେ ଯେ ପଚାରିବେ, ଯେତେବେଳେ ବାହାଘର ହେଲା କାନ୍ଦିଲା ଆସିକିରି କହିଲା କ'ଣ କରିବି, ମୋ ସାଙ୍ଗମାନେ କହୁଛନ୍ତି ଏ କଳାକାର ଦୁନିଆ ଲଫଡ଼ା, ଦୁନିଆ ତାଙ୍କର ଇଏ ଥିବ, କ'ଣ କରିବି, ଆଉ ଆଙ୍କର ହଜାରେ ଇଏ। ଏବେ ଏଖା ଦେଖନ୍ତୁ, ସବୁ କଳାକାର ସମାନ ନୁହନ୍ତି, ମୁଁ ଆଜି କହୁଛି, ଆଜି ବି ସର୍ବସମ୍ମୁଖରେ କହୁଛି, ଯେଉଁ କଳାକାର ଭଉଣୀମାନେ ଯେଉଁ କଳାକାରମାନେ ଆସୁଛନ୍ତି ସେମାନେ ଭଲ ପିଲା, କୌଣସି କେଉଁଠି ମିଷ୍ଟେକ୍ ଅଛି, ମୋ ପୁଅର ମିଷ୍ଟେକ୍ ନାହିଁ, ସମସ୍ତଙ୍କର ମିଷ୍ଟେକ୍ ରହୁଛି ଲାଇଫ୍ରେ, କେଉଁଠି କ'ଣ ଅଣା ଅଧିକା କରୁଛନ୍ତି, କିନ୍ତୁ କେହି କାହା ସ୍ତ୍ରୀକି ଅଣଦେଖା କରନ୍ତୁ ନାହିଁ। ସବୁ କଳାକାର ସବୁ ଭଉଣୀମାନେ ଭାଇମାନେ ବହୁତ ଭଲ, ସିଏ ଏତେ ପରିଶ୍ରମ କରୁଛନ୍ତି, ମୁଁ ଆଜିକା ଡେଟ୍ରେ ଠୋକ ମାରି କହୁଛି, ଯେଉଁମାନେ ପାଠ ପଢ଼ିଛନ୍ତି ସେ କେଉଁ ହେଡ଼ମାଷ୍ଟର ହଉ ଆଏସ୍ ଓଏସ୍ ଅଫିସର ପଦେ ଆସିକିରି କ୍ୟାମେରା ଆଗରେ ଡାଇଲଗ୍ କହିଦିଅ, ମୁଁ ଜାଣିବି ଠିକ୍, ମୁଁ ନଣ୍ଡା ହେଇକିରି ଘରକୁ ପଳେଇବି। କଳାକାର ବହୁତ କଷ୍ଟ, ସବୁ ଝଡ଼ଝଞ୍ଝା ଭିତରେ କ୍ୟାମେରା ଆଗରେ ଡାଇଲଗ୍ କହୁଛି, କମ କଷ୍ଟ, ଏତିକି ଫାଳେ ଫାଳେ ଡାଇଲଗ୍ ଆମେ କହୁଛୁ, ହଁ ସେତିକି ସରସ୍ୱତୀ ମା' ସେଇ ଯେଉଁ 5 ମିନିଟ୍ 10 ମିନିଟ୍ ଯେଉଁ ଘଣ୍ଟାଟେ ଆମେ କଳା ପରିବେଷଣ କରୁଛୁ, ତାରି ଭିତରେ ମା' କଳା ମା' ସାରଳା ମା' ଯେଉଁ ଆମର କଳାର ଅଧିକାରିଣୀ, ସିଏ ତା ଭିତରେ ପଶୁଛନ୍ତି, ଆମେ ନିଜେ ନିଜେ କିଛି କହୁନୁ। ମୁଁ ଗୋଟେ କୌଣସି କୋର୍ସ କରିନି ସଙ୍ଗୀତ ମିତ୍ର କଲେଜର କି କୌଣସି ମୁଁ କୋର୍ସ କରିନି କଳାର, କାହିଁକି ତାହେଲେ ମୁଁ ଆଜି କଳାକାର ମୋତେ କାହିଁକି? ସେଇ ଦର୍ଶକ ଆପଣମାନଙ୍କର ଆଶୀର୍ବାଦ ସକାଶେ ମୁଁ ଆଜି ଗୋଟେ କଳାକାର, ମୁଁ ନିଜେ କଳାକାର ନୁହଁ ମୁଁ କହୁନି, ମୋ ଭାଇ ଭଉଣୀ ମୋ ମଉସା ମାଉସୀ ସମସ୍ତେ ସାମ୍ବାଦିକମାନେ ମିଡ଼ିଆମାନେ ଚଳଚ୍ଚିତ୍ର ମୋତେ କଳାକାର କରିଦେଇଛନ୍ତି। ସେଠି ସରସ୍ୱତୀ ମା' ସେହି ସମୟରେ ପଶୁଛନ୍ତି, ମୁଁ କେବେ ମୋତେ ଗୋଟେ ଡାଇଲଗ୍ କୁହନ୍ତୁ ତା'ପରେ ମୋର ମନେ ପଡ଼ିବନି, ମୋ ଜମା ମୋର ମନେ ପଡ଼ିବନି, ସେହି ସମୟରେ ମୁଁ ମା' ଗୋଟାକ ମା' ମୋ ଭିତରେ ପଶିଯା, ମୁଁ ଜାଣିନି ମୁଁ ଜଣେ କଳାକାର, ମୁଁ ଆଜି ବି ନାଲି ଆମ୍ବ ମୁଁ କ'ଣ ଆଜିକା ଡେଟ୍ରେ ଏତେ ହାଇଲାଇଟ୍ ହେଇଗଲି, ମୁଁ ବି ଏବେ ବି ହଜମ କରିପାରୁନି। ସବୁବେଳେ ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର, କିଏ କୁଆଡ଼େ ନେଇଯିବ ମଲା ପରେ, ମୁଁ ଭୁବନେଶ୍ୱର ଯେଉଁ ମୋ ପୁଅ ପାଇଁ ଯେଉଁ ଘର କରିଛି, ମୋ ପୁଅ ତାକୁ ରଖିବ କି କାହାକୁ ବିକିଦେବ କି 18 ବାହା ହବ, ମୁଁ ଜାଣିଛି, ଲୋଭ କାହିଁକି ଏତେ, କ'ଣ ପାଇଁ? ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କର, ଆଜି ମୁଁ ଯାହାଟା କହୁଛି, ମୁଁ ଯାହା କହୁଛି ତା କାମରେ କରିକି ଦେଖେଇବି, ସମସ୍ତେ କରିକି ଦେଖାଅ, ସମସ୍ତେ ସହଯୋଗର ହାତ ବଢ଼ାଅ। ଆଜି ଏଇ ଯେଉଁ ନ୍ୟୁଜ୍ ସମୟ ନ୍ୟୁଜ୍ ଲାଇଭ୍ ଆସିଛି ବା ଅଲଗା ଯେଉଁ ନ୍ୟୁଜ୍ ଭାଇମାନେ ଅଛନ୍ତି, ସେମାନେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ରହିବା, ଏ ଭଲ ଭଲ ପ୍ରଚାର ପ୍ରସାର କରିବା, ସମସ୍ତଙ୍କୁ ଖୁସିର ମାହୋଲ ଇଏ କରିବା, ଏଇଟା ହେଉଛି ମୋର କଥା।